ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଆସିଲି ହେରି ଆପଣମାନଙ୍କ ପାଖକୁ। ଆଜି ମୁଁ ସକାଳୁ କରିଦେଇଥିଲି ଠାକୁରଙ୍କ ସେବା ସାରି ମୁଁ ଗଲି ମୋ ସ୍ୱାମୀଙ୍କ ସେବାରେ। ଡାବ ଆଣି ଆମେ ଦୁଇ ଜଣ ସକାଳୁ ମିଶି ପିଇଦେଲୁ। ଦେନ୍ ଆମେ ମିଶି କରିଦେଲୁ ବ୍ରେକଫାଷ୍ଟ କରିସାରି ମୁଁ ଚାଲିଗଲି ଦ୍ୱିପହରର ରୋଷେଇ କାର୍ଯ୍ୟକ୍ରମରେ। ଆଜି ବହୁତ ଗରମ ହେଉଥିଲା, ସେଥିପାଇଁ ମୋତେ ଜମା ଇଚ୍ଛା ନହେଉଥିଲା ରୋଷେଇ କରିବାକୁ। ଫିର୍ ବି କର୍ମମୟ ଜୀବନ, ରୋଷେଇ ତ କରିବାକୁ ହିଁ ପଡ଼ିବ। ଆଜି ଦ୍ୱିପହରେ ମୁଁ ବନେଇଥିଲି ଏଇ ସାରା ଆଇଟମ୍, ଆଉ ମୋ ଝିଆରୀ ଆସିଥିଲେ, ଝିଆରୀଙ୍କି ଟିକେ ମୁଁ ଖୁଆଇ ବି ମଧ୍ୟ ଦେଉଥିଲି। ଦେନ୍ ଖାଇସାରି ଆମେ ନେଇଗଲୁ ଟିକେ ରେଷ୍ଟ ନେଇସାରିଲା ପରେ ହେଇଗଲାଣି ସନ୍ଧ୍ୟା। ମୁଁ ସନ୍ଧ୍ୟା ଆଳତି ଦେଇଦେଲି। ଦେନ୍ ମୁଁ ଝିଆରୀ ସାଙ୍ଗରେ ଖେଳିବାକୁ ବସି ପଡ଼ିଲି। ସେ କରିଦେଉଥିଲେ ଗୋଲ ଗୋଲ ରୁଟି, ଆଉ ମୋତେ କହୁଥିଲେ ନେଇ ସେକି ଦେବାକୁ। ରୋଷେଇ କରିସାରି ଆମେ ମିଶିକି ଖେଳୁଥିଲୁ। ସେ ମୋତେ ଆଜି କରିଦେଉଥିଲେ ଭାରି ଜୋରେ ଗେଲ କରିସାରି ଆମେ ଖାଇଦେଲୁ ଆମ ଡିନରରେ ଥିଲା କୋବି ତରକାରୀ ସହ 4 ପଟ ରୁଟି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗୁଛି?